ଗତକାଲି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଳଭା ଗ୍ରାମର ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳା ନିକଟରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥିଲା। ଲୋକେ ବିପଦ ଆପଦରେ ପଡ଼ିଲେ ମାଙ୍କୁ ଡାକନ୍ତି, ମାଙ୍କ ପାଖରେ ମାନସିକ କରନ୍ତି। ମାଙ୍କ ପାଖରେ ମାନସିକ କଲେ ବହୁ ବଡ଼ ବଡ଼ ରୋଗରୁ ଭଲ ହୋଇଯାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଯେଉଁମାନେ ମାନସିକ କରନ୍ତି, ମାସକ ପୂର୍ବରୁ ଆମିଷ ବର୍ଜନ କରିବା ସହିତ 21 ଦିନ ମାଙ୍କ ମନ୍ଦିରରେ ରହି ଉପବାସ କରିବା ସହିତ ରାତ୍ରିରେ ମାତ୍ର ଗୋଟିଏ ଥର ପ୍ରସାଦ ସେବନ କରିଥାନ୍ତି। ପଣା ସଂକ୍ରାନ୍ତିରେ 7 ଦିନ ପୂର୍ବରୁ ଆଖପାଖ ଅଞ୍ଚଳକୁ ଯାଇ ଭିକ୍ଷା କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ଭକ୍ତମାନେ ଏକ ପଟୁଆରରେ ବାହାରି ନଦୀକୁ ଯାଇ ସ୍ନାନ କରି କଣ୍ଟାରେ ଶୋଇବା ସହିତ ଜଳନ୍ତା ନିଆଁରେ ଚାଲିଲେ ଭକ୍ତମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ସମାଜସେବୀ ଦିଲୀପ ସେଠୀ ଭକ୍ତମାନଙ୍କୁ ଜଳଛତ୍ର ପ୍ରଦାନ କରିଛନ୍ତି। ଆପଣଙ୍କ ପରିଚୟ? ଅଶୋକ କୁମାର ମଲ୍ଲିକ, ପାଟୁଆ ମଙ୍ଗଳାଙ୍କର, ମା ମଙ୍ଗଳା ମାଆଙ୍କର ପୁରୁଣା ପାଟୁଆ। କ'ଣ ପାଇଁ ମାଙ୍କ ପାଖରେ ପାଟୁଆ ହେଇଥିଲେ? ମୁଁ ଆଜ୍ଞା ଛୋଟବେଳୁ ମୋ ଦେହ ପା ଭଲ ହେଉନଥିଲା, ବହୁତ ସିରିୟସ୍ ମୁଁ ଥିଲି। ଥିଲା ଭିତରେ ମୁଁ ଆଉ କୌଣସି ମେଡ଼ିକାଲ ଫେଡ଼ିକାଲ ଯାଇ ମୋ ଦେହର କେବେ ଭଲ ହେଲା ନାହିଁ। ତେଣୁକରି ମୋ ମାଆଙ୍କ ଆଶୀର୍ବାଦ ନେଲି। ଆଶୀର୍ବାଦ ନେଲା ଭିତରେ ପରେ 5 ବର୍ଷ 6 ବର୍ଷ ନେଲା ପରେ ମୋର ବାପା ମା ମୋତେ ଟୋଟାଲ୍ ମା ବୁଢ଼ା ହେଲା ପର୍ଯ୍ୟନ୍ତ ପାଟୁଆ କରିଦେଲେ। କରିଦେଇ ସାରିଲା ଭିତରେ 5 ବର୍ଷ ପରେ ମୋ ଦେହ ଆରୋଗ୍ୟ ଲାଭ ହେଲା। ମୁଁ ସେଇଦିନ ଠାରୁ ଠାକୁ ମାଆଙ୍କର ପାଟୁଆ କରିପାରିଲି। କ'ଣ ଆପଣଙ୍କ ରୋଗ ହେଇଥିଲା? ଆଜ୍ଞା, ମୋର ଥିଲା ଫିକ୍ସ ପ୍ରୋବ୍ଲେମ୍। ବାତ। ବାତ ଦୋଷ ଥିଲା ଛୋଟବେଳୁ। ତେଣୁକରି ମୁଁ ମାଆଙ୍କର ଆଶୀର୍ବାଦ ନେବା ମୋ ଦେହ ଆରୋଗ୍ୟ ଲାଭ ହେଲା। ଆପଣଙ୍କ ପରିଚୟ? ବାବାଜୀ କଳାକାର ପାତ୍ର। କ'ଣ କହିବେ ଆଜିର ଝାମୁଯାତ୍ରା ସମ୍ପର୍କରେ? ଆଜି ଝାମୁରେ ମାନେ ଦଣ୍ଡଯାତ୍ରା ହେଉଛି, ଆଉ ଅଗ୍ନି ଯାତ୍ରା ହେଉଛି, ମେରୁଦଣ୍ଡ ହେଉଛି, ଆଉ ବିଭିନ୍ନ ପ୍ରକାର ଯାତ୍ରା ଚାଲିଛି। ଏ କେତେ ବର୍ଷ ଅନୁଷ୍ଠାନ? ଆଜିକି 40 ବର୍ଷ ହେଇଗଲା। ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ନା, ସବୁ ପ୍ରକାର ତ କାମ ଆଜ୍ଞା ହେଉଛି, ସବୁ ପ୍ରକାର ଇଏ ହେଉଛି। ହଁ, ଆଉ ପ୍ରତ୍ୟେକ ବର୍ଷ ଝାମୁ ହେଇକି ଚାଲିଛି, ଦଣ୍ଡଯାତ୍ରା ହେଇ ଚାଲିଛି। ହଜାର ହଜାର ଭକ୍ତ ବି ମଧ୍ୟ ଅଛନ୍ତି। ପାଟୁଆ ମାନେ ଯୋଉ ଦଣ୍ଡଯାତ୍ରା କରୁଛନ୍ତି, କ'ଣ ପାଇଁ ପାଟୁଆ ମାନେ ପାଟୁଆ ସାଜନ୍ତି ମାଙ୍କ ପାଖରେ ଆସିକି? ତାଙ୍କର ଆରା ଛଟା ବାତ ଆଉ ବିଭିନ୍ନ ରକ୍ତ ପଡ଼ୁଥିବା, ଟିବି, କ୍ୟାନ୍ସର, ଏଇ ବେମାର ଉପରେ ସେମାନେ ମାନସିକ ଧରି ଦଣ୍ଡ ଯାତ୍ରା କରୁଛନ୍ତି। ଏଠି ଯିଏ ମାନସିକ କରନ୍ତି, ତା ମାନସିକ କ'ଣ ପୂରଣ ହୁଏ? ହଁ, ସମ୍ପୂର୍ଣ୍ଣ ଭଲ ହେଇଯାଏ। କ'ଣ କ'ଣ ହୁଏ, ମାନେ କ'ଣ? ଯେଉଁମାନେ ଆରା ଛଟା ବାତ, ସେମାନେ ଏଠି ଦଣ୍ଡଯାତ୍ରାରେ ରହିଲେ, ସେ ଦଣ୍ଡ 5 ବର୍ଷ ହଉ, 7 ବର୍ଷ, 12 ବର୍ଷ, ତାଙ୍କର ସେ ପୂରଣ କଲା ଭିତରେ ବାତ ସମ୍ପୂର୍ଣ୍ଣ ଭଲ ହେଇଯାଏ। ବିଭିନ୍ନ ଲୋକ ଆରୋଗ୍ୟ ହୁଅନ୍ତି। ଆରୋଗ୍ୟ ହୁଅନ୍ତି। ଆଉ ତାପରେ କ୍ୟାନ୍ସର, ମୋର ବି ମଧ୍ୟ 2004ରେ ନା 2020ରେ କ୍ୟାନ୍ସର ହେଇଥିଲା। ମୁଁ ଏ ମାଆଙ୍କ ସେବା କରିବା ଦ୍ୱାରା ଏବେ ବି ମୁଁ ଆରୋଗ୍ୟ ଲାଭ କରିଛି ଆଉ ମାଆଙ୍କ ଦାସ ହେଇକି ରହୁଛି। ଏଇଭଳିଆ ମାଙ୍କ ସେବା ଜାରି ଥିବ? ହଁ। ଧନ୍ୟ। ଦିଲ୍ଲୀପ କୁମାର ସେଠୀ, ନୂଆଗାଁ କାଦୁରପଲ୍ଲୀ। ଏ ଯୋଉ ଜଳଛତ୍ର ଖୋଲିଛନ୍ତି ଝାମୁ ଦାଣ୍ଡରେ, କ'ଣ ପ୍ରୟାସ ଆପଣଙ୍କର? ଏଇଟା ଆମର ଦୀର୍ଘ ଦିନ ହେବ ଜାରି ଅଛି। ବର୍ଷରେ ଥରେ ଯେଉଁ ଝାମୁ ଯାତ୍ରା ହୁଏ ଆମର ଅଳବା ମା ମଙ୍ଗଳାଙ୍କ ପାଖରେ, ବହୁତ ସଂଖ୍ୟାରେ ଲୋକ, ହଜାର ହଜାର ଲୋକ ଏଠି ଭକ୍ତ ଆସନ୍ତି। ଖରା ଗରମ, ମାନେ ବହୁତ ଜୋର ଖରା ଗରମ ବି, ବହୁତ ଭକ୍ତମାନେ ବହୁତ କଷ୍ଟରେ ଏଠି ସମ୍ମୁଖୀନ କରନ୍ତି। ଏଠି ଦେଖିବାକୁ ମିଳେ ନିଆଁରେ ଚାଲନ୍ତି, କଣ୍ଟାରେ ଚାଲନ୍ତି। ଏଠି ତ ବହୁତ ଗରମ ପ୍ରକାର ପ୍ରବଳ। ତାଙ୍କର ମାଙ୍କର ଯାହା ବିଧିର ବିଧାନ ଅଛି, ସେଇ ସେଥି ଅନୁଯାୟୀ ସବୁ କାର୍ଯ୍ୟକ୍ରମ ଆରମ୍ଭ ସବୁ ଚାଲେ। ଆମର ଏଠି ଜଳଛତ୍ର ଦୀର୍ଘ ଦିନ ହେବ ଆସି, ମିନିମମ୍ 17-18 ବର୍ଷ ହେବ। ବର୍ଷରେ ଝାମୁ ଯାତ୍ରା ଆସିଲେ ଆମର ଏଠି ଷ୍ଟଲ୍ ପଡ଼େଇ ପ୍ରତିବର୍ଷ ଆମେ ଜଳଛତ୍ର କରୁ। ଏ ପ୍ରୟାସ ଏଇଭଳିଆ କେତେ ବର୍ଷ ଥିବ? ଜୀବନ ଥିବା ଯାକେ ଆମେ ଚେଷ୍ଟା କରିବୁ। ବର୍ଷରେ ଥରେ ଯେତେବେଳେ ମାଆଙ୍କ ଆଶୀର୍ବାଦ ଯେତେବେଳେ ଥାଏ, ଆମେ ବର୍ଷରେ ଥରେ ଆସି ଏଠି ଯାହା ବି ହେଲେ ଆମର ଷ୍ଟଲ୍ ପଡ଼ିବ। ଏ କାର୍ଯ୍ୟକ୍ରମ ଜାରି ରହିବ? ଏ କାର୍ଯ୍ୟକ୍ରମ ପ୍ରାୟ 4ଟାରେ ବନ୍ଦ ହେବ। ଗୋଟେ 2ଟା ବେଳୁ ଲୋକ ଆହୁରି ପୁରା ଯେପର୍ଯ୍ୟନ୍ତ ଭକ୍ତ ଭିଡ଼ ଥିବେ ହେବ। ଭକ୍ତମାନଙ୍କୁ ଆପଣ ଭକ୍ତମାନେ ଯେ ପର୍ଯ୍ୟନ୍ତ ଥିବେ, ଆମେ ଅଛୁ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।